ମୁଁ ସସ୍ମିତା, ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ମାଣବସା ଗୁରୁବାର। ମାଣବସା ଗୁରୁବାର ପୂର୍ବରୁ କିଛି କିଛି ପ୍ରସ୍ତୁତି ଆରମ୍ଭ କରିବା ନିହାତି ଦରକାର ହୁଏ, କାହିଁକିନା ଆଗରୁ ଯଦି ଆମେ ତୟାରୀ ନ କରିବା, ରେଡ଼ି ନ ହେବା, ତାହେଲେ ଆମକୁ ମାଣବସା ବେଳେ ଅସୁବିଧା ହେଇଥାଏ। ତେଣୁ ମୁଁ ଆଜି କିଛି ବାସନ ବାହାର କରିଛି, ଠାକୁରଙ୍କ ବାସନ, ଯାହାକି ମାଣବସାରେ ମୁଁ ୟୁଜ୍ କରେ। ତ ସେଇ ସବୁ ପୂଜାରେ ଯେଉଁଗୁଡ଼ା ଲାଗିବ, ସେଇ ସବୁ ବାସନକୁ ମୁଁ ଆଜି ସଫା କରୁଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ଗୋଟେ ଉପାୟ ଯେଉଁଟାକି ବହୁତ ହି ଭଲ ଆଉ ସୁବିଧା। ଏଠି ମୁଁ କିଛି ଖଟା ଦହି ନେଇଛି, ବହୁତ ହି ଖଟା ଦହିଟା, ସେଥିପାଇଁ ମୁଁ ତାକୁ ବାସନ, ଠାକୁରଙ୍କ ବାସନ ଯେଉଁ ଥିଲା, ମୁଁ ତାକୁ ସଫା କରୁଛି। ଖଟା ଦହିରେ ସଫା କଲେ ବହୁତ ବଢ଼ିଆ ଭାବରେ ସଫା ହେଇଯାଏ ଆଉ ଜଲ୍ଦି ବି ସଫା ହେଇଯାଏ ଆଉ ଭଲ ଚକଚକ୍ କରେ। ଆଉ ବାସନ ଗୁଡ଼ିକ ଯାହାହେଲେ ବି ବର୍ଷରେ ଥରେ ବାହାରୁଛି, ଆଉ ଭଲରେ ସଫା କରିକି ନ ରଖିଲେ, ସେ ନ ୟୁଜ୍ କଲେ ସେ ଭଲ ଲାଗେନି ଦେଖିଲେ, ପୂଜା ବାସନ ଗୁଡ଼ିକ ସଫା ନହେଲେ। ଏଠି ଦେଖନ୍ତୁ, ମୁଁ ସବୁ ବାସନ ଯେତେ ଥାଳି ଆଉ ମୋର ଥିଲା କଂସାର ବେଲା, କଂସାର ଗିନା, ଏଇଟା ମୋର ଗୋଟେ କଂସାର ଗିନା, ସବୁକୁ ମୁଁ ଆଗ ସେଇ ଦହିରେ ସଫା କରିନେଲି। ଆଗ ଘଷିଦେଲି, ତାକୁ ରଖିଦେଇଥିଲି ଦହିରେ ବୁଡ଼େଇକିନା, ମୁଁ ଅଧଘଣ୍ଟା ଘଣ୍ଟେ ରଖିଦେଇଥିଲି। ତାପରେ ମୁଁ ତାକୁ ଭଲରେ ଘଷିକି ସଫା କଲି। ତାପରେ ମୁଁ ଏବେ ତାକୁ ସେଇ ଲେମ୍ବୁ ଗୋଟେ ଚିପୁଡ଼ି ଦେଇଥିଲି ସେଇ ଦହିରେ ବି, ସେଇ ଲେମ୍ବୁରେ ହିଁ ମୁଁ ଘଷିକି ସଫା କଲି। ତାପରେ ସଫା କଲା ପରେ ତାକୁ ଭଲରେ ଧୋଇଲି। ଧୋଇ ସାରିଲା ପରେ ମୁଁ ଏବେ ତାକୁ ସର୍ଫ ଟିକେ ନେଇଛି। ଲିକ୍ୱିଡ଼ ଡିଟରଜେଣ୍ଟ ବି ଆପଣ ନେଇପାରିବେ, କାହିଁକିନା ଲିକ୍ୱିଡ଼ ଡିଟରଜେଣ୍ଟରେ ମୁଁ ବାସନ ମାଜେ ଆଉ ସେଇଟା ସେଥିପାଇଁ ନେଇନି। ମୁଁ ନେଇଛି ସର୍ଫ, ଯେଉଁ ଲୁଗା କଚା ସର୍ଫ, ସେଇ ସର୍ଫ ହିଁ ନେଇଛି। ସର୍ଫ ନେଇକି ମୁଁ ତା ଦେହରେ ଗୋଟେ ଲେମ୍ବୁକୁ ଆଉ ଟିକେ ଚିପୁଡ଼ି ଦେଇଛି, ଆଉ ସେଇ ଚିପୁଡ଼ା ହେଇଥିବା ଲେମ୍ବୁର ଯେଉଁ ଚୋପା, ସେଇଥିରେ ହିଁ ମୁଁ ଘଷିକି ଧୋଉଛି। ତା ଦେହରେ ହିଁ ଘଷିକି ଧୋଇଲେ ବି ବହୁତ ବଢ଼ିଆ ଭାବରେ ସଫା ହେଇଯାଏ ସବୁ ବାସନ। ପିତ୍ତଳ ବାସନ ହେଲା କି ଯେଉଁ ବି ବାସନ ଆପଣ ଠାକୁରଙ୍କ ଲାଗି ୟୁଜ୍ କରୁଛନ୍ତି, ପିତ୍ତଳ, ତମ୍ବା, ସବୁ ବାସନକୁ ଏମିତି ଆମେ ଯଦି ରଖିଥିବା ଲେମ୍ବୁ ଚୋପା ସେଇଥିରେ। ଏବେ କାହିଁକିନା ବେଶୀ ଲେମ୍ବୁର ୟୁଜ୍ ହେଉଛି, ଡେଲି ସକାଳୁ ଲେମ୍ବୁ ପ୍ରାୟ ଚୋପା ବାହାରି ଆସୁଛି, ତ ପିଆ ହେଉଛି। ତ ସେଇଥିପାଇଁ ମୁଁ ଏବେ ସବୁଦିନ ପ୍ରାୟ ଠାକୁର ବାସନ ଯାହା ବି ବାହାରୁଛି, ମୁଁ ତାକୁ ଲେମ୍ବୁ ଚୋପାରେ ହିଁ ସଫା କରୁଛି। ଯେଉଁ ବି ଥାଳି ଥାଉ କି ଗିନା ଥାଉ, ପିତ୍ତଳର ହଉ କି ତମ୍ବାର ହଉ କି କଂସାର ହଉ, ସବୁକୁ ହିଁ ଏମିତି ଆପଣ ମାଜିଦେଲେ ବହୁତ ହି ବଢ଼ିଆ ଭାବରେ ମାଜି ହେଇଯାଏ ଆଉ ବହୁତ ଜଲ୍ଦି ହେଇଯାଏ। ଆଉ ଏଇଠି ଦେଖନ୍ତୁ, ଆଉ ଯେଉଁ ବାସନ ସବୁ ଅଛି, ମୁଁ ତାକୁ ସେଇ ଏଇ ବେଲାଟା ରହିଯାଇଥିଲା ମୋର, ସେ ବେଲାଟାକୁ ମୁଁ ଭଲରେ ମାଜି ନେଉଛି। ସେଇ ସର୍ଫ ଆଉ ଲେମ୍ବୁ ଚୋପାରେ, ଲେମ୍ବୁ ରସ ଯେଉଁ ପଡ଼ିଛି, ସେଇଥିରେ ହିଁ ମୁଁ ମାଜି ନେଉଛି। ଆଉ ଦେଖନ୍ତୁ, ଏତିକିରେ ହିଁ ମାଜୁ ମାଜୁ ହିଁ ସଫା ଲାଗିଲାଣି, ଆଉ ବେଶୀ କିଛି ମୋତେ ପରିଶ୍ରମ ବି କରିବାକୁ ପଡ଼ୁନାହିଁ। ଆଉ ଯେଉଁଟା ଟିକେ କଂସା ଅଛି, କଂସାଟା ଟିକେ ରଙ୍ଗ କମ୍ ଦିଶୁଛି, କିନ୍ତୁ ପିତ୍ତଳ ଜିନିଷ ଗୁଡ଼ା ଭଲ ସଫା ହେଇଯାଏ। ଏଇଟା ବି ମୋର କଂସାଟେ, କିନ୍ତୁ ଏତେ ବଢ଼ିଆ ସଫା ହେଇଯାଇଛି। ମାନେ ରହିଯାଉଛି ବର୍ଷଟେ ବାସନ ଗୁଡ଼ା, ତ ଟିକେ ତା'ର ଚମକ କମିଯାଉଛି। ତାକୁ ପୁଣି ବାହାର କରିକି ଘଷିକି ସଫା କରିଦେଲେ ବଢ଼ିଆ କି ସଫା ହେଇଯାଏ। ମୁଁ ବେଶୀ ପିତାମ୍ବରୀ ୟୁଜ୍ କରେନି। ପିତାମ୍ବରୀରେ ୟୁଜ୍ କଲେ ମୁଁ ଦେଖିଛି ଯେ ଟିକେ ଭଲ ସଫା ହେଇଯାଏ ସତ, ଚକଚକ୍ କରେ, କିନ୍ତୁ ପରେ ତା'ର ଗ୍ଲେଜ୍ଟା କମିଯାଏ। ତ ସେଇ ଯୋଗୁଁ ମୁଁ ବେଶୀ ପିତାମ୍ବରୀ ୟୁଜ୍ କରେନି। ଲେମ୍ବୁଟା ହିଁ ମୁଁ ଦେଖିଛି ସବୁଠୁ ବଢ଼ିଆ ସଫା ହୁଏ। ଯେତେ ଜିନିଷ ମୁଁ ୟୁଜ୍ କରିଛି, ସବୁଠୁ ଭଲ ଲେମ୍ବୁ ସଫା ହୁଏ ଲେମ୍ବୁରେ। ଆଉ ଲେମ୍ବୁଟା ବି ଭଲ, ଆମେ ଡେଲି ୟୁଜ୍ ବି ହେଉଛି, ଆଉ ଲେମ୍ବୁ ଚୋପାଟା ଆମେ ଫୋପାଡ଼ି ଦେଉଛନ୍ତି, ତ ସେଇଥିରେ ବି ଗୋଟେ ୟୁଜ୍ ବି ହେଇଯାଏ। ମୁଁ ଡେଲି ସକାଳେ ଯେଉଁ ଲେମ୍ବୁ ୟୁଜ୍ ହୁଏ, ତାକୁ ରଖିଦେଇଥାଏ ତା ଚୋପାଟାକୁ। ଠାକୁର ବାସନ ଯେଉଁ ମାଜେ, ସେତିକିବେଳେ ମୁଁ ସେଇ ଲେମ୍ବୁ ଚୋପାରେ ହିଁ ମାଜିଦିଏ। ସେତିକିରେ ହିଁ ଠାକୁର ବାସନ ବଢ଼ିଆ ସଫା ରହେ। ଆଉ ଦେଖନ୍ତୁ, ମୋ ବାସନ ସଫା ଅଛି, ଖାଲି ଟିକେ ଟିକେ ମୁଁ ମାଜିଦେଲି, ବେଶୀ ଆଉ ମାଜିନି, ଘଷା ଘଷି କରିନି, ଖାଲି ଟିକେ ଟିକେ ମାଜିନେଲି। ଖାଲି ଫାଷ୍ଟରେ ସେ ଟିକେ ଦହି ରଖିଥିଲି, ଖଟା ହେଇଯାଇଥିଲା, ତ ମୁଁ ସେଇ ଯୋଗୁଁ ସେ ଦହି ଦେଇକି ଫାଷ୍ଟରେ ମାଜିଦେଲି। ଆଉ କାହିଁକିନା ଜିନିଷ ଗୁଡ଼ା ବହୁତ ଦିନ ରହିଗଲାଣି, ତ ସଫା ହେବ କି ନାହିଁ ଭାବିକି ମୁଁ ତାକୁ ଟିକେ ଦହି ପାଣିରେ ପକେଇକି ରଖିଥିଲି, ଆଉ ପୁରା ତାପରେ ସର୍ଫ ଆଉ ଲେମ୍ବୁ ଟିକେ ଚିପୁଡ଼ିକି ସଫା କରିଦେଲି। ଏଇଠି ଦେଖନ୍ତୁ, ସବୁ ଗୋଟି ଗୋଟି କରି ମୁଁ ସଫା କରିଦେଲିଣି। ଆଉ ସଫା ହେଲା ପରେ ଧୋଇ ଦେଇଛି ତାକୁ ଭଲସେ, କାହିଁକିନା ସର୍ଫରେ ସଫା କରିଛି ତ ଟିକେ ଭଲସେ ନ ଧୋଇଲେ ସର୍ଫ ସର୍ଫ ଲାଗେ। ଲିକ୍ୱିଡ଼ ସୋପ୍ରେ ସଫା କଲେ କି ଅଲଗା କେଉଁଥିରେ, ବେକିଂ ପାଉଡ଼ରରେ ବି ବହୁତ ଜଣ ସଫା କରନ୍ତି, ସେସବୁରେ ମୁଁ ୟୁଜ୍ କରେନି। ମୁଁ ଏଇ ସର୍ଫ ଆଉ ଲେମ୍ବୁ ହିଁ ମୁଁ ମେନ୍ କରି ବେଶୀ ୟୁଜ୍ କରେ ଘରେ ଡେଲି ସଫା କରିବା ଲାଗି କି ଏମିତି ସ୍ପେଶାଲ୍ ଦିନମାନଙ୍କରେ ବି। ଆଉ ଏଇଠି ଦେଖନ୍ତୁ, ଏ ପଥୁରୀଟା ରହିଛି। ପଥୁରୀଟାକୁ ବି ମୁଁ ଆଜି ସଫା କରିଦେବି, କାହିଁକିନା ଇଏ ବି ସେଇ ଠାକୁର ବାସନ ସାଙ୍ଗରେ ଥିଲା, ତ ଏଇଟା ବାହାରିଛି। ଏଇଟାକୁ ବି ଧୋଇଦେବି, ଟିକେ ସେଇ ସର୍ଫ ପକାଇକି ତାକୁ ଖାଲି ଧୋଇଦେବି। ଆଉ ଏଟା ତ ବେଶୀ କିଛି ୟୁଜ୍ ହୁଏନି, ଖାଲି ଠାକୁରଙ୍କର ଭୋଗ ବଢ଼ା ହୁଏ, ତ ସେଥିପାଇଁ ଆଉ ରନ୍ଧା ଜିନିଷ ବି କିଛି ବଢ଼ା ହୁଏନି। ତ ଠାକୁରଙ୍କର ଖାଲି ଟିକେ ପଞ୍ଚାମୃତ ଭୋଗ ବଢ଼ା ହୁଏ, ତ ସେଇଥିପାଇଁ ମୁଁ ଏଟାକୁ ବି ଟିକେ ସର୍ଫ ପକାଇଦେଲି ଆଉ ଘଷିକି ଧୋଇଦେବି। ଆପଣ ଚାହିଁଲେ ମୁଗୁନି ପଥର ରଖିଥିବେ ବି, ତାକୁ ବି ଏମିତି ଧୋଇ ଦେଇକି ରଖିଦେବେ, କାହିଁକିନା ସବୁ ଟାଇମ୍ ଆମେ ଯଦି ପୂଜା ଆଗ ଦିନ ପାଇଁ ରଖିଦେବା, ପୂଜା ଆଗ ଦିନ ବହୁତ କାମ ଥାଏ, ଘର ଦ୍ୱାର ସଫାସଫି, ଝୋଟି ପକା, ବହୁତ କାମ ଥାଏ, ଦିନଟା ପୁରା ବିତିଯାଏ କୁଆଡ଼େ। ତ ସେଥିପାଇଁ ଆଗରୁ ହିଁ କାମ ଗୁଡ଼ା କରିଦେଇଥିଲେ ସେଦିନ ଟିକେ ପ୍ରେସର୍ କମ୍ ରହିବ ଠାକୁର, କାହିଁକିନା ସେଦିନ ମାଣବସା ପୂର୍ବ ଦିନ ହିଁ ସବୁ ଯୋଗାଡ଼ କରିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ତ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ୟା ପରେ। ତ ସେଇ ଯୋଗୁଁ ଦେଖନ୍ତୁ, ମୁଁ ଏମିତି ସବୁ ମୋର ବାସନକୁ ଯେତିକି ଥିଲା ଆଉ ବାସନ ଯାହା ବି ଥିଲା, ମୁଁ ସବୁ କାଢ଼ିକି ଆଣିକି ସଫା କରିଦେଲି, ମାଜିଦେଲି। ଦେଖନ୍ତୁ, ସବୁ ବାସନ ମୋର ମାଜି ହେଇଗଲା। ଆଉ କିଛି କିଛି ବାସନ ଥିଲା ଭିତରେ, ଯେଉଁଟାକି ପୂଜାରେ ଲାଗିବ, ମୁଁ ସେଇ ଯୋଗୁଁ ସେଗୁଡ଼ା ବି କାଢ଼ିକି ମାଜିଦେଲି। ଆଉ ଡେଲି ବି ଯେଉଁ ଠାକୁର ବାସନ ମୋର, ତାକୁ ବି ସବୁ ମାଜି ଦେଇଛି। ସବୁ ବାସନ ଏକାଥରେ ମାଜିଦେଲି, ସବୁ ସଫା ହେଇଗଲା। ବାସନ ସବୁ ମଜା ହେଇଗଲା ପରେ ତାକୁ ଏମିତି ତଳେ ଗୋଟେ ଜାଗାରେ ଓଲଟେଇକି ରଖିଦେବେ, ଯାହାଫଳରେ ତା'ର ପାଣି ଭଲରେ ବାହାରିଯିବ। ନ ପାଣି ଯଦି ରହିଲା ତା ଦେହରେ, ତାହେଲେ ତା ସେଇ ଜାଗା ଗୁଡ଼ା କଳା କଳା ଦିଶେ, ଭଲ ଲାଗେନି। ତ ଏହିପରି ଭାବରେ ଆପଣ ଓଲଟେଇକି ସବୁ ବାସନକୁ ରଖିଦେବେ, ଯେମିତିକି ତା'ର ଭଲରେ ପାଣି ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ସବୁ ବାସନ ଏମିତି ଓଲଟେଇକି ରଖିଦେଲି ଆଉ ଥାଳି ଗୁଡ଼ିକୁ ଏମିତି କାନ୍ଥରେ ଲଗେଇକି ରଖିଦେଇଛି, ଯେମିତିକି ସବୁ ପାଣି ବାହାରିଯିବ। ଏଇଠି ଦେଖନ୍ତୁ, ସବୁ ବାସନ ଶୁଖିଲା ହେଇଯାଇଛି ପୁରା। ମୁଁ ତାକୁ ପୋଛି ଦେଇଛି, ପୋଛିକି ଏମିତି ରଖିଦେଇଛି ଟିକେ ଫ୍ୟାନ୍ ତଳେ। ଭଲରେ ସବୁ ପାଣି ବାହାରି ଯାଇଛି, ପୁରା ଶୁଖିଲା ହେଇଯାଇଛି। ଆପଣ ଯଦି ଖରାରେ ଚାହିଁବେ ବି ରଖିଦେବେ, ସାଙ୍ଗେ ସାଙ୍ଗେ ଶୁଖିଯିବ। ଆମର ଏତେ ଖରା ଆସେନି ବୋଲି ମୁଁ ଏମିତି ରଖିଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ସେୟାର କରିବେ ମଧ୍ୟ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।